ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ହରିହରପୁର ଗାଁର ଲୋକେ ନିଜେ ପରିଶ୍ରମ କରି ତିଆରି କରିଛନ୍ତି ଏକ ସୁନ୍ଦର ପାର୍କ। ସରକାରୀ ରାଜକୋଷରୁ ଲକ୍ଷାଧିକ ବ୍ୟୟ କରି ପାର୍କଟିଏ ତାର ସବୁଜିମା ବଜାୟ ରଖିବା କଷ୍ଟକର ହେଉଥିବା ବେଳେ ଏଠାରେ ତାର ଭିନ୍ନ ନଜର ଦେଖିବାକୁ ମିଳୁଛି। ଗ୍ରାମବାସୀଙ୍କ ଅର୍ଥ ଓ ଶ୍ରମଦାନରେ ଏଠାରେ ନିର୍ମିତ ହୋଇଥିବା ଗ୍ରୀନ୍ ପାର୍କ ଲୋକଙ୍କ ସ୍ୱାସ୍ଥ୍ୟ, ଚିତ୍ତ ବିନୋଦନ ଓ ସମୟ ଅତିବାହିତ କରିବାର ମାଧ୍ୟମ ପାଲଟିଛି। ଗ୍ରୀନ୍ ପାର୍କର ସଭାପତି ବିଭୁ ପ୍ରସାଦ ମିଶ୍ର କହନ୍ତି, ଦିନେ ଏହି ଜାଗା ବର୍ଜ୍ୟ ଜମା ହେବାର ପଡ଼ିଆ ପାଲଟିଥିଲା, ଏବେ ଏଠାରେ ସକାଳେ ସଞ୍ଜରେ ପ୍ରାତଃ ଭ୍ରମଣ ସାଙ୍ଗକୁ ଚାଲିଛି ଯୋଗ ଅଭ୍ୟାସ। କୁସୁମୀ ସାଇଡ଼ରେ କୌଣସି ଗଛ ଚୋରି ହେଇ ଆଉ କିଛି ନଥିଲା, ଏବଂ ଭଣ୍ଡାର ପାହାଡ଼ ମଧ୍ୟ ଗଛ ଚୋରି କିମ୍ବା ପଥର ବ୍ଲାଷ୍ଟିଂ ହେଇକି ବହୁତ କ୍ଷୟକ୍ଷତି ହେଇଥିଲା, ଯେଉଁଟାକି ଆଗାମୀ 7 ବର୍ଷ ଭିତରେ ସହସ୍ରାଧିକ ଶାଗୁଆନ ବନରେ ପରିଣତ ହେଇଛି କୁସୁମୀର ଏମ୍ବାଙ୍କମେଣ୍ଟ। ଏବଂ ଭଣ୍ଡାର ପାହାଡ଼ରେ ଆପଣଙ୍କୁ ଆଜି ପଥର ଦେଖାଯିବନି, ଏତେ ଗଛରେ ପରିପୂର୍ଣ୍ଣ ହେଇଛି। ଏବଂ ଆଗାମୀ ଦିନରେ ଆମ ପ୍ଲାନ୍ ଅଛି ଯେ ଅଲଗା ପଞ୍ଚାୟତରେ ମଧ୍ୟ ଯୁବକମାନଙ୍କୁ ଏକାଠି କରି ନୟାଗଡ଼ ଯେମିତି ଆମର ଜଙ୍ଗଲ ଜାତ ଥିଲା, ଗଡ଼ଜାତ ଜଙ୍ଗଲ ଜାତ ଥିଲା, ତାକୁ ଧୀରେ ଧୀରେ ଜଙ୍ଗଲ ପୁଣି ଆଉଥରେ ସୃଷ୍ଟି କରିବୁ। ଏବଂ ଏଇଟାକୁ ଆମ କ୍ଲବ୍ର ମିଶନ ଅଛି, ବର୍ଷକୁ ବର୍ଷ ଆଗକୁ ଆଗ ଆମେ ନେଇ ଧୀରେ ଧୀରେ ଆମର ମିଶନ ରଖିଛୁ। ଆମେ ୱାର୍ଲଡ଼ରେ ଯେମିତି ଯାଇକିଦିନେ ଆମ କ୍ଲବ୍ ପିଲା ଯେଉଁଠି ବି ଯିଏ ଅସୁବିଧାରେ ଥିବେ ଏବଂ ତାଙ୍କୁ ସାହାଯ୍ୟ କରିବୁ। ଘାସର ଲେନ୍ ସାଙ୍ଗକୁ ଲଗାଯାଇଛି ନାନା ପ୍ରକାରର ଗଛଲତା। ଉଦ୍ୟାନ ଭିତରେ ରୋପିତ ହୋଇଛି ଚନ୍ଦନ, ଗୁଆ, ତେଜପତ୍ର ସମେତ ମୂଲ୍ୟବାନ ଚାରା। ପାର୍କକୁ ଆସୁଥିବା ଆଗନ୍ତୁଙ୍କ ମନୋରଞ୍ଜନ ପାଇଁ ସ୍ଥାପିତ ହୋଇଛି ତୋଳି। ବିଶ୍ରାମ ନେବାକୁ ନିର୍ମାଣ କରାଯାଇଛି ବେଞ୍ଚ। ହଂସ, ମୟୂର ଓ ଅନ୍ୟାନ୍ୟ ପକ୍ଷୀଙ୍କ ପାଇଁ ତିଆରି ହୋଇଛି ଜଳକୁଣ୍ଡ। ଦିନେ ଯେଉଁ ଜାଗା ବର୍ଜ୍ୟ ସାମଗ୍ରୀରେ କୋଟି ଗନ୍ଧମୟ ପରିବେଶ ସୃଷ୍ଟି କରୁଥିଲା, ଆଜି ତାହା ସ୍ୱାସ୍ଥ୍ୟକର ପରିବେଶର ସ୍ଥାନ ନେଇଛି। ସପ୍ତାହକୁ 2 ଥର ଏଠାରେ ଆୟୋଜିତ ହେଉଛି ମାଗଣାରେ ଯୋଗ ଶିକ୍ଷା। ଗ୍ରୀନ୍ କ୍ଲବ୍ ପାର୍କର ଜଣେ ସଦସ୍ୟ ଓ ଯୋଗ ଶିକ୍ଷକ କ୍ଲବ୍ ପକ୍ଷରୁ ଚାଲିଥିବା ବିଭିନ୍ନ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ଗ୍ରୀନ୍ କର୍ବ ପରିବାରରେ ମୁଁ ଜଣେ ସଦସ୍ୟ ଭାବରେ ବହୁ ନିଜକୁ ଭାଗ୍ୟବାନ ଗୌରବାନ୍ୱିତ ମନେ କରିବା ସହିତ ଏବଂ ଗ୍ରୀନ୍ କର୍ବର ଯେଉଁ ଜନମଙ୍ଗଳ, ଲୋକ କଲ୍ୟାଣ ଏବଂ ସାମାଜିକ ସଚେତନତା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳକୁ ନେଇ ଯେଉଁ ଗ୍ରୀନ୍ କର୍ବ ହରିହରପୁର ଗ୍ରାମରେ ଗଢ଼ି ଉଠିଥିବା ଗ୍ରୀନ୍ କର୍ବର ବହୁତ ସଦସ୍ୟ ଏଥିରେ ଅଛନ୍ତି। ଏଠାରେ ଛୋଟ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଯୁବକମାନେ, ମହିଳାମାନେ, ଛାତ୍ରମାନେ 200ରୁ 500 ପର୍ଯ୍ୟନ୍ତ ସଭ୍ୟ ଏଥିରେ ଯୋଗଦାନ କରି ଏକ ବିଶାଳ ବଟବୃକ୍ଷରେ ପରିଣତ କରିଛନ୍ତି। ବର୍ତ୍ତମାନ ଆମେ କୌଣସି ସରକାର ସହାୟତାକୁ ଆଶା କରିନାହୁଁ, ଆମେ ଯେତିକି ପାରୁଛୁ ସେତିକି ଆ ତାଠୁ ଲୋକଙ୍କ ସାହାଯ୍ୟ ନେଇ ବର୍ତ୍ତମାନ ଚଳେଇଛୁ, କିନ୍ତୁ ଭବିଷ୍ୟତରେ ଯଦି ହେଇପାରେ ତାହେଲେ ସରକାରଙ୍କର ସାହାଯ୍ୟ ନେଇପାରେ। ଗ୍ରାମବାସୀଙ୍କ ଅର୍ଥ ଓ ଶ୍ରମଦାନରେ ନିର୍ମିତ ଏହି ଉଦ୍ୟାନ ଲୋକଙ୍କ ପାର୍କ ଭାବେ ସୃଷ୍ଟି କରିଛି ନିଆରା ଉଦାହରଣ। ନୟାଗଡ଼ ଓଡ଼ଗାଁରୁ ଅଭିଷେକ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।